ଭଗବତେ ବାସୁଦେବାୟ। ପ୍ରତ୍ୟେକ ଓଡ଼ିଆ ଦର୍ଶକଙ୍କୁ ମୋର ନମସ୍କାର ଏବଂ ଶୁଭ ସକାଳ। ଏହି କାର୍ଯ୍ୟକ୍ରମରେ ପ୍ରତ୍ୟେକ ରାଶିର ରାଶିଫଳ ଚନ୍ଦ୍ରଗ୍ରହର ଗଣନା ଉପରେ ଆଧାରିତ। ରାଶିଫଳ ବାହାର କରିବା ବେଳେ ପଞ୍ଚାଙ୍ଗ ଗଣନା କରାଯାଏ ଏବଂ ସଠିକ୍ ଜ୍ୟୋତିର୍ବିଜ୍ଞାନ ସମ୍ବନ୍ଧୀୟ ବିବରଣୀକୁ ବିଶ୍ଳେଷଣ କରାଯାଇଥାଏ। ବୈଦିକ ଧର୍ମ ପୂଜାବିଧି ସହିତ ଦୈନିକ ରାଶିଫଳ ମାଧ୍ୟମରେ ବାର ରାଶିର ରାଶିଫଳ ନିର୍ଣ୍ଣୟ କରାଯାଇଥାଏ। ଏଠାରେ ଦିଆଯାଇଥିବା ରାଶିଫଳ ଦ୍ୱାରା ଆପଣମାନେ ନିଜର ଦୈନନ୍ଦିନ ଯୋଜନାକୁ ସଫଳ କରିବାରେ ସକ୍ଷମ ହୋଇପାରିବେ। ଏହି ରାଶିଫଳରେ ବ୍ୟବସାୟ, ଚାକିରି, ପରିବାର, ସ୍ୱାସ୍ଥ୍ୟ, ସାଙ୍ଗମାନଙ୍କ ସହିତ ସମ୍ପର୍କ ଏବଂ ଦିନସାରା ଘଟୁଥିବା ଶୁଭ ଓ ଅଶୁଭ ଘଟଣା ବିଷୟରେ ଆପଣ ସମ୍ପୂର୍ଣ୍ଣ ସୂଚନା ପାଇପାରିବେ। ଏହି କାର୍ଯ୍ୟକ୍ରମରେ ଆପଣମାନେ କ୍ରମ ଅନୁସାରେ କିଛି ହିତୋପଦେଶ, ଜ୍ୟୋତିଷ ଉପାୟ ଏବଂ ତଥ୍ୟ, ଆଜିର ଅନୁଚିନ୍ତା ଓ ଶେଷରେ 12 ରାଶିର ରାଶିଫଳ ଜାଣିବାକୁ ପାଇବେ। ଏଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଆସନ୍ତୁ ପ୍ରଥମେ ଜାଣିନେବା କିଛି ହିତୋପଦେଶ। ସମସ୍ତ କାର୍ଯ୍ୟକଳାପ ଆମର ସଂକଳ୍ପ ରୂପକ ବୀଜର ପରିପ୍ରକାଶ। ଆମେ ଯେମିତି ମଞ୍ଜି ଲଗାଇବା ସେମିତି ଫଳ ପାଇବା। ଆସନ୍ତୁ ଆମେ ସର୍ବଦା ଶୁଦ୍ଧ ଓ ଭଲ ମଞ୍ଜି ଲଗାଇବା। ଏବେ ଜାଣିନେବା ପରବର୍ତ୍ତୀ ବାକ୍ୟଟି। ଆମେ ଅନ୍ୟ ପ୍ରତି ଯେଉଁଭଳି ବିଚାର ଉତ୍ପନ୍ନ କରିବା, ଅନ୍ୟମାନେ ଆମ ପ୍ରତି ଠିକ୍ ସେହିଭଳି ବିଚାର ଉତ୍ପନ୍ନ କରିବେ। ଏବେ ଦେଖିନେବା ପରବର୍ତ୍ତୀ ବାକ୍ୟଟି। ଯଦି ଆମକୁ ଖୁସି ଭଲ ଲାଗେ ତାହେଲେ ଆମେ ଅନ୍ୟକୁ ଖୁସିର ଉପହାର ଦେବା। ଆମେ ପଠାଇଥିବା ଖୁସିର ବିଚାର ଅନେକ ଗୁଣ ଖୁସି ନେଇ ଆମ ପାଖକୁ ନିଶ୍ଚୟ ଆସିବ। ଏଣୁ ଅନ୍ୟ ପ୍ରତି ବିଚାର ଉତ୍ପନ୍ନ କରିବା ପୂର୍ବରୁ ସତର୍କ ହେବା ଦରକାର ଯେ ଆମର ଆବଶ୍ୟକତା କ'ଣ ଅଛି। ଏବେ ନଜର ପକାଇବା ପରବର୍ତ୍ତୀ ବାକ୍ୟ ଉପରେ। ଯଦି ମୁଁ ବିକାରର ବଶୀଭୂତ ହୋଇ ଅନ୍ୟ ପ୍ରତି ନକାରାତ୍ମକ ବିଚାର ସୃଷ୍ଟି କରେ ତାହେଲେ ମୋର ନକାରାତ୍ମକ ବିଚାର ଅନେକ ଗୁଣ ନକାରାତ୍ମକତା ନେଇ ମୋ ପାଖକୁ ଫେରିବ। ଆମେ ଅଜଣାତରେ ଏଭଳି ବିଚାର ସୃଷ୍ଟି କରି ନିଜ ପାଇଁ ସମସ୍ୟା ସୃଷ୍ଟି କରିଥାଉ। ଏବେ ଦେଖିନେବା ଆଜିର ଜ୍ୟୋତିଷ ଉପାୟଟି କ'ଣ ରହିଛି। ଆଜିର ଜ୍ୟୋତିଷ ଉପାୟ ଜାଣିବା ନଜର ଦୋଷ ଦୂର କରିବା ପାଇଁ 3 ଉପାୟ ବିଷୟରେ। ତେଣୁ ଚାଲନ୍ତୁ ଦେଖିନେବା ଉପାୟଟି କ'ଣ ରହିଛି। ନଜର ଦୋଷ ଦୂର କରିବା ପାଇଁ ନଜର ଦୋଷ ନିବାରକ ଯନ୍ତ୍ର ଏବଂ ନବଦୁର୍ଗା ଯନ୍ତ୍ର ପାଖରେ ରଖନ୍ତୁ। ଏହା ଛଡ଼ା ପଞ୍ଚମୁଖୀ ହନୁମାନଙ୍କର ଲକେଟ୍ ଧାରଣ କରନ୍ତୁ କିମ୍ବା ଘର ଏବଂ ବ୍ୟବସାୟସ୍ଥଳରେ ଏହାକୁ ସ୍ଥାପନ କରନ୍ତୁ। ଏହାଦ୍ୱାରା ଅନେକ କ୍ଷେତ୍ରରେ ନଜର ଦୋଷ ଦୂର ହୋଇଥାଏ। ଆସନ୍ତାକାଲି ଆଉ ଏକ ଉପାୟ ବିଷୟରେ ଜାଣିବା। ତେଣୁ ଆଗାମୀକାଲିର ଅଧ୍ୟାୟଟିକୁ ଦେଖିବାକୁ ଅନୁରୋଧ। ଏବେ ଜାଣିନେବା ଆଜିର ଅନୁଚିନ୍ତାଟି କ'ଣ ରହିଛି। କିଏ ଆମକୁ ଖରାପ କହିଦେଲେ ଆମେ ଖରାପ ହୋଇଯିବା ନାହିଁ କି କିଏ ଆମକୁ ଭଲ କହିଦେଲେ ଆମେ ଭଲ ହୋଇଯିବା ନାହିଁ। ସବୁ ଆମ ନିଜ ନିଜର କର୍ମ ଉପରେ ନିର୍ଭର କରେ। ତେଣୁ ନିଜର କର୍ମ ଉପରେ ଦୃଢ଼ ବିଶ୍ୱାସ ରଖିବା ଉଚିତ ଓ କାହା କଥାକୁ ଭୃକ୍ଷେପ ନକରି ନିଜ ବିବେକାନୁମୋଦିତ ଓ ସମାଜର ମଙ୍ଗଳ ପାଇଁ କର୍ମ କରିଚାଲିବା ଉଚିତ। ସେଥିପାଇଁ ଶାସ୍ତ୍ରରେ କୁହାଯାଇଛି, କର୍ମ ହିଁ ଭଗବାନ। ଜୟ ଜଗନ୍ନାଥ। ଆଜିର ଦିନଟି ଆପଣ ପାଇଁ ମଙ୍ଗଳ। ଆଶା କରେ ହିତୋପଦେଶ ଗୁଡ଼ିକ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ଭିଡ଼ିଓଟି ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ। ଫଳରେ ଏହିପରି ନୂଆ ନୂଆ ଭିଡ଼ିଓ ଭବିଷ୍ୟତରେ ଆପଣ ଦେଖିବାକୁ ପାଇବେ। ଏବେ ଜାଣିନେବା ଆଜିର ପଞ୍ଚାଙ୍ଗ କ'ଣ ରହିଛି। ଆଜି ଶୁକ୍ରବାର, ଇଂରାଜୀ 26 February 2021। ମାଘ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ। ଆଜି କୁମ୍ଭ 15 ଅଶ୍ଳେଷା ନକ୍ଷତ୍ର କର୍କଟ ରାଶି। ଆଜିର ସୂର୍ଯ୍ୟୋଦୟ ସମୟ 6:08 ଓ ସୂର୍ଯ୍ୟାସ୍ତ ସମୟ 5:49। ଆଜି ବିଛା, ଧନୁ ଓ ମୀନ ରାଶି ପାଇଁ ଘାତ 12 ଏବଂ ମୀନ ରାଶି ପାଇଁ ଘାତ ନକ୍ଷତ୍ର। ଆଜିର 12 9:04 to 10:31। କାଳବେଳା 10:31 11:59 ପର୍ଯ୍ୟନ୍ତ ଓ କାଳରାତ୍ରି 8:54 10:26 ପର୍ଯ୍ୟନ୍ତ। ମୁଁ ଏଇଠି କହିରଖେ ଏହି ସମୟମାନଙ୍କ ମଧ୍ୟରେ ଶୁଭକର୍ମ ବର୍ଜନୀୟ। ଆଜିର ରାହୁକାଳ 10:31
ଦିବା 11:59 ପର୍ଯ୍ୟନ୍ତ। ଗୁଳିକା କାଳ ସକାଳ 7:36 ରୁ ସକାଳ 9:04 ପର୍ଯ୍ୟନ୍ତ ଏବଂ ଜମଗଣ୍ଡ ଅପରାହ୍ନ 2:54 ରୁ ଅପରାହ୍ନ 4:22 ପର୍ଯ୍ୟନ୍ତ। ଏବେ ଜାଣିନେବା ଆଜିର ତାରାଶୁଦ୍ଧି ସମୟ। ଆଜି ପୁଷ୍ୟା, ଅନୁରାଧା, ଉତ୍ତରଭାଦ୍ର, ଆଦ୍ରା, ସ୍ୱାତି, ସତବିଷା, ରୋହିଣୀ, ହସ୍ତା, ଶ୍ରବଣା, ଦ୍ୱିଜା, ପୂର୍ବଫାଲ୍ଗୁନୀ, ପୂର୍ବାଷାଢ଼, ଅଶ୍ୱିନୀ, ମଘା, ମୂଳା ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ ଦିବା 12:37 ପର୍ଯ୍ୟନ୍ତ ତାରାଶୁଦ୍ଧି ଓ ତାପରେ ଅଶ୍ଳେଷା, ଜ୍ୟେଷ୍ଠା, ରେବତୀ, ପୁନର୍ବସୁ, ବିଶାଖା, ପୂର୍ବଭାଦ୍ର, ମୃଗଶିରା, ଚିତ୍ରା, ଧନିଷ୍ଠା, କୃତିକା, ଉତ୍ତରାଫାଲ୍ଗୁନୀ, ଉତ୍ତରାଷାଢ଼ା, ଦ୍ୱିଜା, ପୂର୍ବଫାଲ୍ଗୁନୀ, ପୂର୍ବାଷାଢ଼ା ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ ତାରାଶୁଦ୍ଧି। ଏବେ ଦେଖିନେବା 12ଟି ରାଶିର ରାଶିଫଳ ଆପଣମାନଙ୍କ ପାଇଁ କିପରି ରହିଛି। ପ୍ରଥମେ ଜାଣିନେବା ମେଷ ରାଶିର ରାଶିଫଳ। ଆଜି ଆପଣ କୌଣସି ଜଣେ ବିଶିଷ୍ଟ ଲୋକଙ୍କ ସହିତ କିଛି ଗମ୍ଭୀର ବିଷୟ ଉପରେ ଆଲୋଚନା କରିପାରନ୍ତି ଏବଂ ଏହା ଅତ୍ୟନ୍ତ ସକାରାତ୍ମକ ହେବ। ଆଜି ଆପଣଙ୍କର ଅଧିକାଂଶ କାର୍ଯ୍ୟ ଠିକ୍ ସମୟରେ ସମାପ୍ତି ଘଟିବ। ଆପଣ ଟିକେ ନିଜର ସମ୍ପର୍କ ବଢ଼ାଇବାରେ ଯତ୍ନବାନ ହୁଅନ୍ତୁ, ଏହା ଆପଣଙ୍କ ପାଇଁ ଲାଭଦାୟକ ପ୍ରମାଣିତ ହେବ। ଆଜି ଆପଣ ବ୍ୟବସାୟ କ୍ଷେତ୍ରରେ ଶୀଘ୍ର ପରିବର୍ତ୍ତେ ଗମ୍ଭୀର ଏବଂ ଯତ୍ନ ସହିତ କାର୍ଯ୍ୟ କରିବାର ଆବଶ୍ୟକତା ରହିଛି। ଗୋଟିଏ ଛୋଟ ଭୁଲ ବଡ଼ କ୍ଷତି ଘଟାଇପାରେ। ବ୍ୟବସାୟରେ ଉନ୍ନତି ପାଇଁ କିଛି ଅଧିକ ଟଙ୍କା ବିନିଯୋଗ କରନ୍ତୁ, ଫଳରେ ଲାଭର ଦିଗ ବୃଦ୍ଧି ପାଇବ। ଆଜି ଆପଣଙ୍କୁ ନିଜର କ୍ୟାରିୟର କ୍ଷେତ୍ରରେ ଅଧିକ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଆଜି ଆପଣଙ୍କ ପାରିବାରିକ ପରିବେଶ ସୁଖଦ ହେବ। ଆପଣଙ୍କର ପିଲାମାନେ କୌଣସି କ୍ଷେତ୍ରରେ ସଫଳତା ପାଇପାରନ୍ତି। ଆଜି ଆପଣଙ୍କର ଗଳା ଯନ୍ତ୍ରଣା ହେତୁ ଜ୍ୱର ଭଳି ସମସ୍ୟା ଆସିପାରେ, ଅସାବଧାନତା ଅବଲମ୍ବନ କରନ୍ତୁ ନାହିଁ। ଆଜି ଆପଣଙ୍କର ଭାଗ୍ୟାଙ୍କ 6 ହେବ, ଶୁଭ ରଙ୍ଗ ହେବ ଧଳା। ଆଜି ଆପଣ କୌଣସି ବ୍ରାହ୍ମଣଙ୍କୁ ଭୋଜନ କରାନ୍ତୁ, ନିଶ୍ଚିନ୍ତ ଶୁଭଫଳ ପାଇବେ। ଏବେ ଜାଣିବା ବୃଷ ରାଶିର ରାଶିଫଳ। ଆଜି ଆପଣ କିଛି ନୂତନ ଜିନିଷ ଶିଖିବାରେ ସମୟ ଅତିବାହିତ କରିବେ, ଯାହା ଆପଣଙ୍କୁ ଆଧ୍ୟାତ୍ମିକ ସୁଖ ଆଣିଦେବ। ଆଜି ଆପଣ ଅତ୍ୟଧିକ ଖର୍ଚ୍ଚର ସମ୍ମୁଖୀନ ହୋଇପାରନ୍ତି, ମାତ୍ର ଆୟର ଉତ୍ସ ଭଲ ଥିବାରୁ କୌଣସି ଅସୁବିଧା ହେବ ନାହିଁ। ବ୍ୟବସାୟ କ୍ଷେତ୍ରରେ ନୂତନ ପଦକ୍ଷେପ ନେଇଥିବାରୁ ଆୟର ଉତ୍ସ ଉନ୍ନତ ହେବ। ଆଜି ଆପଣ ନିଜର ସନ୍ଦେହଜନକ ପ୍ରକୃତିକୁ ନିୟନ୍ତ୍ରଣ କରିବା ଉଚିତ। ନୂତନ ଚାକିରି କ୍ଷେତ୍ରରେ ଥିବା ଲୋକଙ୍କୁ ସେମାନଙ୍କ କାର୍ଯ୍ୟ ବିଷୟରେ ଅଧିକ ସଚେତନ ହେବାର ଆବଶ୍ୟକତା ରହିଛି। ଆଜି ଦାମ୍ପତ୍ୟ ଜୀବନ ମଧୁର ରହିବ। ନିଜର ପ୍ରେମ ସମ୍ପର୍କରେ କିଛି ଟେନସନ୍ ସୃଷ୍ଟି ହୋଇପାରେ। ଅତ୍ୟଧିକ କାର୍ଯ୍ୟ ଏବଂ ଥକା କାରଣରୁ ଆଜି ଆପଣଙ୍କର ମୁଣ୍ଡବିନ୍ଧା କିମ୍ବା ଦୁର୍ବଳତା ଭଳି ସମସ୍ୟା ଦେଖାଦେଇପାରେ, ଏଣୁ ନିଜର ଖାଦ୍ୟ ବିଶ୍ରାମ ପ୍ରତି ଧ୍ୟାନ ଦିଅନ୍ତୁ। ଆଜି ଆପଣଙ୍କ ଭାଗ୍ୟାଙ୍କ 1 ହେବ, ଶୁଭ ରଙ୍ଗ ହାଲୁକା ଗୋଲାପୀ କଲର୍ ହେବ। ଆଜି ଆପଣ ଗରିବ ନିରାଶ୍ରୟ ଲୋକଙ୍କୁ ଖାଦ୍ୟ ଦାନ କରିବା ଦ୍ୱାରା ବିଶେଷ ଉପକୃତ ହେବେ। ଏବେ ଜାଣିବା ମିଥୁନ ରାଶିର ରାଶିଫଳ। ଆଜି ଆପଣ ପୂର୍ଣ୍ଣ ଆତ୍ମବିଶ୍ୱାସରେ ପରିପୂର୍ଣ୍ଣ ହେବେ। ଘରର ଗୁରୁଜନମାନଙ୍କ ସମର୍ଥନ ଆପଣଙ୍କ ପାଇଁ ଏକ ଲାଭଦାୟକ ପରିସ୍ଥିତି ସୃଷ୍ଟି କରିବ। ଆଜି ଆପଣଙ୍କ ବ୍ୟବସାୟ ବ୍ୟସ୍ତବହୁଳ ରହିବ ଏବଂ ନିଜର ଦାୟିତ୍ୱ ବହୁତ ଭଲ ଭାବରେ ପାଳନ କରିବେ। ଆଜି କୌଣସି ବ୍ୟବସାୟିକ ବିଷୟଗତ ନେଇ କୌଣସି ସାକ୍ଷାତ କରିପାରନ୍ତି ଏବଂ ସଚେତନ ହୁଅନ୍ତୁ ଯେପରି ଆପଣଙ୍କ ପାଟିରୁ କୌଣସି ନେଗେଟିଭ୍ ୱାର୍ଡ଼ ନ ବାହାରେ, ନଚେତ ଏହା ଆପଣଙ୍କ ଆର୍ଥିକ ଯୋଜନା ଉପରେ ପ୍ରଭାବ ପକାଇବ। ଯୁବକମାନଙ୍କୁ ନିଜର କ୍ୟାରିୟର କ୍ଷେତ୍ରରେ ଅଗ୍ରସର ପାଇଁ ଏକାଗ୍ରତା ନିତ୍ୟାନ୍ତ ଆବଶ୍ୟକ। ଆଜି ଆପଣଙ୍କର ପାରିବାରିକ ପରିବେଶ ସୁଖଦ ହେବ। ଆପଣ କିଛି ସମୟ ପରିବାର ସହିତ ମନୋରଞ୍ଜନ ଏବଂ ସପିଂରେ ବିତାଇ ପାରନ୍ତି। ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ସର୍ବଦା ଯୋଗ ବ୍ୟାୟାମ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଆଜି ଆପଣ ଭାଗ୍ୟାଙ୍କ 7 ହେବ, ଶୁଭ କଲର୍ ରୂପା କଲର୍ ହେବ। ଆଜି ଭଗବାନ ଗଣେଶଙ୍କ ନିକଟରେ ଲଡ଼ୁ ଭୋଗ ଲଗାନ୍ତୁ, ଭଲ ଫଳ ପାଇବେ। ଏବେ ଜାଣିନେବା କର୍କଟ ରାଶିର ରାଶିଫଳ। ଆପଣଙ୍କର ଉଦାରବାଦୀ ଏବଂ ସହଯୋଗୀ ମନୋଭାବ ସମାଜରେ ଆପଣଙ୍କର ଏକ ଉତ୍ତମ ବ୍ୟକ୍ତିତ୍ୱ ସୃଷ୍ଟି କରିବ। ଆଜି ଆପଣ ପରିବାରର ଦାୟିତ୍ୱ ତୁଲାଇବାରେ ପୂର୍ଣ୍ଣ ସମର୍ଥନ ଦେବେ। ଘରର ଯେକୌଣସି ଚାହିଦା ପୂରଣ ପାଇଁ ମଧ୍ୟ ଆପଣ ନୂତନ ଯୋଜନା କରିପାରନ୍ତି। ଆର୍ଥିକ କ୍ଷେତ୍ରରେ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ବନ୍ଦ ହେବା କାରଣରୁ ଟେନସନ୍ ବଢ଼ିପାରେ। ଆଜି ଆପଣ ଟଙ୍କା ବିନିଯୋଗ କ୍ଷେତ୍ରରେ କାରବାରକୁ ସ୍ଥଗିତ ରଖନ୍ତୁ, ପରିସ୍ଥିତି ଭଲ ନାହିଁ। ବ୍ୟବସାୟ କ୍ଷେତ୍ରରେ ମଧ୍ୟ କୌଣସି ନୂତନ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। କିଛି ଲୋକଙ୍କ ସହିତ ଆପଣ ମଧ୍ୟ ଝଗଡ଼ା ହୋଇପାରେ, ଟିକେ ଧ୍ୟାନ ଦିଅନ୍ତୁ। ଆଜି ଆପଣଙ୍କର ବୈବାହିକ ଜୀବନ ମଧୁର ହେବ। ପ୍ରେମ କ୍ଷେତ୍ରରେ ମଧ୍ୟ ସମ୍ପର୍କ ଅଧିକ ଘନିଷ୍ଠ ହେବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆପଣ ନିୟମିତ ସ୍ୱାସ୍ଥ୍ୟ ଯାଞ୍ଚ କରାଇ ନିଅନ୍ତୁ। ଆଜି ଆପଣଙ୍କ ଭାଗ୍ୟାଙ୍କ 2 ହେବ, ଶୁଭ ରଙ୍ଗ ହେବ ଆକାଶୀ ରଙ୍ଗ। ଆଜି ପ୍ରଭୁ ଗଣେଶଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ଦିନଟି ଭଲରେ କଟିବ। ଏବେ ଜାଣିବା ସିଂହ ରାଶିର ରାଶିଫଳ। ଆଜି ଆପଣ ଦୀର୍ଘ ଦିନ ପରେ ଘରକୁ ଅତିଥିଙ୍କ ଆଗମନ ଯୋଗୁଁ ଖୁସିରେ ସମୟ ବିତାଇବେ।
ଏହାସହ ଘରର କୌଣସି ପାରିବାରିକ ସମସ୍ୟା ମଧ୍ୟ ସମାଧାନ ହେବ। ଆର୍ଥିକ କ୍ଷେତ୍ରରେ ଆଜି ଆପଣ ନକାରାତ୍ମକ ଧାରାର ଲୋକଙ୍କଠାରୁ ଦୂରେଇ ରୁହନ୍ତୁ, କାରଣ ସେମାନେ ଆପଣଙ୍କୁ କ୍ଷତି ଘଟାଇ ପାରନ୍ତି। ବ୍ୟବସାୟ କ୍ଷେତ୍ରରେ କରିଥିବା କଠିନ ପରିଶ୍ରମ ଆଜି ଆପଣଙ୍କୁ ଭଲ ଫଳାଫଳ ଦେବ, କିନ୍ତୁ ସହଭାଗିତା ବ୍ୟବସାୟରେ ଭାଗିଦାରଙ୍କ ସହିତ ଟିକେ ସତର୍କତାର ସହିତ ବ୍ୟବସାୟ କରନ୍ତୁ। ଚାକିରି ପ୍ରଫେସନାଲ ମାନେ କୌଣସି ପ୍ରକାରର କାଗଜପତ୍ରରେ ଭୁଲ କରିପାରନ୍ତି, ସାବଧାନ ରୁହନ୍ତୁ। ଆଜି ଆପଣଙ୍କର ପାରିବାରିକ ପରିବେଶ ସ୍ୱାଭାବିକ ରହିବ, ଆପଣ ଘରର ସଦସ୍ୟଙ୍କ ନିଜସ୍ୱ ପ୍ରସଙ୍ଗରେ ହସ୍ତକ୍ଷେପ କରନ୍ତୁ ନାହିଁ। ଆଜି ଆପଣଙ୍କର ପେଟ ଏବଂ ଯତ୍କୃତ ସମ୍ବନ୍ଧୀୟ ସମସ୍ୟା ହୋଇପାରେ, ଏଥିପାଇଁ ଟିକେ ହାଲୁକା ଖାଦ୍ୟ ଖାଆନ୍ତୁ। ଆଜି ଆପଣଙ୍କର ଭାଗ୍ୟାଙ୍କ 3 ହେବ, ଶୁଭ ରଙ୍ଗ ହାଲୁକା ନୀଳ କଲର୍ ହେବ। ଆଜି ଆପଣ ଚନ୍ଦ୍ରଦେବଙ୍କୁ ଅର୍ଘ୍ୟ ଅର୍ପଣ କରନ୍ତୁ, ଦିନଟି ଭଲରେ କଟିବ। ଏବେ ଜାଣିଦେବା କନ୍ୟା ରାଶିର ରାଶିଫଳ। ଆଜି ଆପଣ ନିଜର କାର୍ଯ୍ୟକ୍ଷମତା ଉପରେ ସମ୍ପୂର୍ଣ୍ଣ ଆତ୍ମବିଶ୍ୱାସ କରି ନିଜର ସମସ୍ତ ଯୋଜନା ସୁରୁଖୁରୁରେ ସମାପ୍ତ କରିବେ। ଆଜି ଆପଣ ପରିବାର ସହିତ କିଛି ମନୋରଞ୍ଜନ କାର୍ଯ୍ୟକ୍ରମରେ ସାମିଲ ହୋଇପାରନ୍ତି। ଆଜି ଆପଣଙ୍କର ଆର୍ଥିକଥିରେ କିଛି ପରିବର୍ତ୍ତନ ହେବ, ଯାହା ଆପଣ ଆର୍ଥିକ ଦୃଷ୍ଟିକୁ ଅଧିକ ଦୃଢ଼ କରିବ। ବ୍ୟବସାୟ କ୍ଷେତ୍ରରେ କିଛି ନୂଆ ଯୋଜନା ଆରମ୍ଭ କରିବା ପରିବର୍ତ୍ତେ ବର୍ତ୍ତମାନର କାର୍ଯ୍ୟଗୁଡ଼ାକ ଉପରେ ଅଧିକ ଧ୍ୟାନ ଦେବା ଭଲ ହେବ, କାରଣ ବର୍ତ୍ତମାନର ଗ୍ରହ ଗମନାଗମନ ଅତ୍ୟନ୍ତ ଅନୁକୂଳ ନୁହେଁ। କୌଣସି କାଗଜପତ୍ର କାମରେ ଏହାକୁ ଯାଞ୍ଚ କରିବାକୁ ଅବଶ୍ୟ ନିଶ୍ଚିନ୍ତ ହୁଅନ୍ତୁ। ଚାକିରି କ୍ଷେତ୍ରରେ କୌଣସି ବରିଷ୍ଠ ଅଧିକାରୀଙ୍କ ସହିତ ଆପଣଙ୍କର ବିତର୍କ ହୋଇପାରେ, ତେଣୁ ସାବଧାନ ରୁହନ୍ତୁ। ଆଜି ପରିବାରରେ ଅବିବାହିତଙ୍କ ପାଇଁ ବିବାହ ସମ୍ବନ୍ଧୀୟ ସୂଚନା ପାଇବା ଦ୍ୱାରା ପରିବାରରେ ସୁଖର ବାତାବରଣ ସୃଷ୍ଟି ହେବ। ଆଜି ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ, ମାତ୍ର ଏହି ରାଶିର ରକ୍ତଚାପ ଏବଂ ମଧୁମେହ ରୋଗୀମାନେ ସେମାନଙ୍କର ଦୈନନ୍ଦିନ କାର୍ଯ୍ୟଗୁଡ଼ିକୁ ଠିକ୍ ସମୟରେ କରନ୍ତୁ। ଆଜି ଆପଣଙ୍କ ଭାଗ୍ୟାଙ୍କ 7 ହେବ, ଶୁଭ ରଙ୍ଗ ହାଲୁକା ସବୁଜ ହେବ। ଆଜି ପ୍ରଭୁ ଗଣେଶଙ୍କ ପାଖରେ ଦୁର୍ବ ଅର୍ପଣ କରନ୍ତୁ, ଦିନଟି ଭଲରେ ଯିବ। ଏବେ ଜାଣିବା ତୁଳା ରାଶିର ରାଶିଫଳ। ଆଜି ଆପଣଙ୍କ ଘରୁ କୌଣସି ଜଣେ ବିଶେଷ ଅତିଥି ଆସିପାରନ୍ତି। ନିଜର ପିଲାମାନଙ୍କଠାରୁ କିଛି ସୁସମ୍ବାଦ ପାଇ ପରିବାରର ବାତାବରଣ ସୁଖଦ ହେବ। ଆଜି ଆପଣଙ୍କ କିଛି ବିରୋଧୀ ଈର୍ଷା ସହିତ ଆପଣଙ୍କର ଆର୍ଥିକ ସ୍ଥିତିକୁ ନଷ୍ଟ କରିବାକୁ ଚେଷ୍ଟା କରିପାରନ୍ତି, କିନ୍ତୁ ଏହି ସମୟରେ ନିଜର କ୍ରୋଧ ଆବେଗକୁ ନିୟନ୍ତ୍ରଣ କରନ୍ତୁ, ପରିସ୍ଥିତିକୁ ସଂଯମତା ସହିତ ପରିଚାଳନା କରନ୍ତୁ। ବ୍ୟବସାୟ କ୍ଷେତ୍ରରେ ଦିନଟି ସ୍ୱାଭାବିକ ରହିବ। କ୍ୟାରିୟର କ୍ଷେତ୍ରରେ ଲୋକମାନେ ଆଜି କିଛି ନୂଆ ଜିନିଷ ଶିଖିବାକୁ ପାଇବେ। ଆଜି ସ୍ୱାମୀ ଓ ସ୍ତ୍ରୀଙ୍କ ସମ୍ପର୍କ ସୁଖଦ ହେବ ଏବଂ ପାରିବାରିକ ପରିବେଶ ମଧ୍ୟ ଖୁସି ରହିବ। ଆଜି ଆପଣ ଅତ୍ୟଧିକ କାର୍ଯ୍ୟବ୍ୟସ୍ତ ହେତୁ ଶାରୀରିକ ଏବଂ ମାନସିକ ସ୍ତରରେ କ୍ଳାନ୍ତ ଅନୁଭବ କରିବେ। ଏହି ସମୟରେ ଆପଣ ନିଜର ଖାଦ୍ୟପେୟ ପ୍ରତି ଧ୍ୟାନ ଦିଅନ୍ତୁ। ଆଜି ଆପଣଙ୍କର ଭାଗ୍ୟାଙ୍କ 9 ହେବ, ଶୁଭ ରଙ୍ଗ ଧଳା ହେବ। ଆଜି ଆପଣ ପ୍ରଭୁ ଗଣେଶଙ୍କର ଅଥର୍ବଶୀର୍ଷ ପାଠ କରନ୍ତୁ, ଦିନଟି ଭଲରେ ଯିବ। ଏବେ ଜାଣିବା ବିଛା ରାଶିର ରାଶିଫଳ। ଆଜି ଆପଣ ନିଜର ପିଲାମାନଙ୍କର ସମସ୍ୟା ବୁଝି ସେହାର ସମାଧାନ କରିବାରେ ବ୍ୟସ୍ତ ରହିବେ। କିଛି ଘନିଷ୍ଠ ବ୍ୟକ୍ତିଙ୍କ ସହିତ ମଧ୍ୟ ସାକ୍ଷାତ ହୋଇପାରେ, ଯାହା ଆପଣଙ୍କୁ ସାମାଜିକ ସ୍ତରରେ ଏକ ନୂତନ ପରିଚୟ ଦେବ। ଆର୍ଥିକ ଦୃଷ୍ଟିରୁ ଟଙ୍କା ବିନିଯୋଗ କାରବାରକୁ ଯତ୍ନ ସହିତ କରିବା ଆବଶ୍ୟକ, ନଚେତ୍ ଆପଣଙ୍କର ପ୍ରତିପକ୍ଷ ଈର୍ଷା ଦ୍ୱାରା ଆପଣଙ୍କୁ କ୍ଷତି ପହଞ୍ଚାଇବାକୁ ଚେଷ୍ଟା କରିପାରନ୍ତି। ବ୍ୟବସାୟ କ୍ଷେତ୍ରରେ ଜଣେ ବାହାର ଲୋକର ହସ୍ତକ୍ଷେପ ହେତୁ କର୍ମଚାରୀଙ୍କ ମଧ୍ୟରେ ବାଦ ବିବାଦ ଦେଖାଯାଇପାରେ, ତେଣୁ ପ୍ରତ୍ୟେକ କାର୍ଯ୍ୟକଳାପରେ ତୀକ୍ଷ୍ଣ ନଜର ରଖନ୍ତୁ। କ୍ୟାରିୟର କ୍ଷେତ୍ରରେ ଆଜି ମହିଳାମାନେ ବିଶେଷ ଅଗ୍ରଗତି ଲାଭ କରିବେ। ଆଜି ଜୀବନସାଥୀଙ୍କ ଅସୁସ୍ଥତା ହେତୁ ଆପଣ ଟିକେ ଟେନସନ୍ ରହିପାରନ୍ତି, ମାତ୍ର ପରିବାରର ସଦସ୍ୟଙ୍କ ଭଲ ସମନ୍ୱୟ ହେତୁ ସବୁ କାର୍ଯ୍ୟ ସୁରୁଖୁରୁରେ ହେବ। ଆଜି ଆପଣଙ୍କର ଆଣ୍ଠୁଗଣ୍ଠି ସମ୍ବନ୍ଧୀୟ ଯନ୍ତ୍ରଣା ଉପୁଜିପାରେ, ଏହି ସମୟରେ ନିଜକୁ ଥଣ୍ଡା ଠାରୁ ଦୂରେଇ ରଖନ୍ତୁ। ଆଜି ଆପଣଙ୍କ ଭାଗ୍ୟାଙ୍କ 2 ହେବ, ଶୁଭ ରଙ୍ଗ ଧଳା ରଙ୍ଗ ହେବ। ଆଜି ଆପଣ ପ୍ରଭୁ ବିଷ୍ଣୁଙ୍କ ନାମ ନିଅନ୍ତୁ, ନିଶ୍ଚିନ୍ତ ଭଲ ଫଳ ପାଇବେ। ଏବେ ଜାଣିନେବା ଧନୁ ରାଶିର ରାଶିଫଳ। ଆଜି ଆପଣଙ୍କର ଅନ୍ୟ ଦିନରେ ଚାଲିଥିବା ଅଦାଲତ ମାମଲା ସମାଧାନ ବାଟକୁ ଆସିବ ଏବଂ ଏହାର ନିଷ୍ପତ୍ତି ଆପଣଙ୍କ ସପକ୍ଷରେ ରହିବ। ଆଜି ଆପଣ ଦୂର ସମ୍ପର୍କୀୟଙ୍କ ସହିତ ଯୋଗାଯୋଗ କରିପାରନ୍ତି। ଆର୍ଥିକ ଦୃଷ୍ଟିରୁ ଆପଣ କୌଣସି କ୍ଷେତ୍ରରେ ଅଧିକ ଟଙ୍କା ବିନିଯୋଗ କରନ୍ତୁ ନାହିଁ, ସମୟ ଅନୁକୂଳ ନାହିଁ। ବାଣିଜ୍ୟିକ ଦୃଷ୍ଟିକୋଣରୁ ମଧ୍ୟ ସମୟ ସେତେ ଭଲ ନାହିଁ, ନିଜର କାର୍ଯ୍ୟକଳାପରେ ତୀକ୍ଷ୍ଣ ନଜର ରଖନ୍ତୁ। ମାତ୍ର ଚାକିରି କ୍ଷେତ୍ରରେ ବ୍ୟକ୍ତିମାନେ ସେମାନଙ୍କ କାର୍ଯ୍ୟକୁ ସୁଚାରୁ ରୂପେ ସମାପ୍ତ କରି ନିଜର ଅଧିକାରୀମାନଙ୍କ ଦ୍ୱାରା ଉତ୍ସାହିତ ହେବେ। ଆଜି ଆପଣ ନିଜର ଜୀବନସାଥୀଙ୍କ ସହିତ ସମ୍ପର୍କକୁ ମଧୁର କରିବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ, କିନ୍ତୁ ଆପଣ ବାହାର ସମ୍ପର୍କଠାରୁ ଦୂରେଇ ରୁହନ୍ତୁ। ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ, ମାତ୍ର ଅତ୍ୟଧିକ କାର୍ଯ୍ୟ ବାହାର ହେତୁ କିଛିଟା କ୍ଳାନ୍ତ ଅନୁଭବ କରିପାରନ୍ତି। କିଛି ସମୟ ଧ୍ୟାନରେ ଲଗାନ୍ତୁ, ଭଲ ଫଳ ପାଇବେ।
ଆଜି ଆପଣଙ୍କର ଭାଗ୍ୟାଙ୍କ ଆର୍ଟ ହେବ, ଶୁଭରଙ୍ଗ ରୂପା କଲର୍ ହେବ। ଆଜି ଆପଣ କିଛି ଅଭାବୀ ଲୋକଙ୍କୁ ପୋଷାକ ବାଣ୍ଟନ୍ତୁ, ଦିନଟି ଭଲରେ ଯିବ। ଏବେ ଦେଖିନେବା ମକର ରାଶିର ରାଶିଫଳ। ଆଜି ଯଦି ସ୍ଥାନାନ୍ତର ପାଇଁ ଯୋଜନା କରୁଛନ୍ତି ତେବେ ଏହାକୁ ଗମ୍ଭୀର ସହିତ ବିଚାର କରନ୍ତୁ। ସମୟଟି ବେଶ୍ ଅନୁକୂଳ, କୌଣସି ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରିବାରେ ଆପଣ ମଧ୍ୟ ସମର୍ଥ ହେବେ। ଆପଣଙ୍କର ଆର୍ଥିକ ସ୍ଥିତିକୁ ସୁଧାରିବା ପାଇଁ ଆଜି ଆପଣଙ୍କ ବ୍ୟବହାରରେ ସକାରାତ୍ମକ ପ୍ରଭାବ ରହିବା ଦରକାର। କାହା ସହିତ ଅଯଥାରେ ଯୁକ୍ତିତର୍କ କରନ୍ତୁ ନାହିଁ। ବ୍ୟବସାୟ ସମ୍ବନ୍ଧରେ କୌଣସି ଦୂରଯାତ୍ରା କରିପାରନ୍ତି, ମାତ୍ର ଏଥିରୁ କୌଣସି ଶୁଭ ଫଳାଫଳ ପାଇବାର ଆଶା କରାଯାଏ ନାହିଁ। କ୍ୟାରିୟର କ୍ଷେତ୍ରରେ ଧ୍ୟାନର ଅଭାବ ହେତୁ ଆପଣ ଏକ ବଡ଼ ସୁଯୋଗ ହରାଇ ପାରନ୍ତି, ଏଥିପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ଆଜି ମଧ୍ୟ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ବିବାଦ ଉପୁଜିପାରେ, ଯାହା ପାରିବାରିକ ପରିବେଶରେ ଏକ ନକାରାତ୍ମକ ପ୍ରଭାବ ପକାଇବ, ଏଥିପ୍ରତି ଯତ୍ନବାନ ହୁଅନ୍ତୁ। ଆଜି ଆପଣ ଗଳା ସଂକ୍ରମଣ ଜନିତ ସମସ୍ୟାରେ ପଡ଼ିପାରନ୍ତି, ଏଥିପ୍ରତି ଉପଯୁକ୍ତ ଚିକିତ୍ସା ନିଅନ୍ତୁ। ଆଜି ଆପଣ ଭାଗ୍ୟାଙ୍କ ପାଞ୍ଚ ହେବ, ଶୁଭ ରଙ୍ଗ ଧଳା କଲର୍ ହେବ। ଆଜି ପ୍ରଭୁ ଗଣପତିଙ୍କୁ ପୂଜାର୍ଚ୍ଚନା କରନ୍ତୁ, ଦିନଟି ଭଲରେ କଟିବ। ଏବେ ଜାଣିବା କୁମ୍ଭ ରାଶିର ରାଶିଫଳ। ଆଜି ଆପଣ କୌଣସି ଧାର୍ମିକ କାର୍ଯ୍ୟରେ ଯୋଗ ଦେଇପାରନ୍ତି, ଯାହା ଆପଣଙ୍କ ମନରେ ସକାରାତ୍ମକ ପ୍ରଭାବ ପକାଇବ। ନିଜର କଠିନ ପରିଶ୍ରମ ଦ୍ୱାରା ଆଜି ଆପଣ ଅପ୍ରତ୍ୟାଶିତ ଲାଭ ପାଇପାରନ୍ତି। ଆଜି ଆପଣଙ୍କର ପୈତୃକ ସମ୍ପତ୍ତି ସହିତ ଜଡ଼ିତ ବିବାଦର ସମାଧାନ ବିଳମ୍ବ ହେବ। ଆଜି ସର୍ବସାଧାରଣ କାରବାର ଏବଂ ଗଣମାଧ୍ୟମ ସହିତ ଜଡ଼ିତ ବ୍ୟକ୍ତିମାନେ ସେମାନଙ୍କ କାର୍ଯ୍ୟ ପ୍ରତି ଅଧିକ ଧ୍ୟାନ ଦେବା ଉଚିତ, କାରଣ ଏହି ସମୟରେ ଭଲ ଲାଭର ସମ୍ଭାବନା ରହିଛି। ଆପଣ ନିଜର ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟଗୁଡ଼ିକୁ ଯତ୍ନ ସହିତ ରଖନ୍ତୁ, ଏହି ଏହାର ବେଆଇନ ଭାବରେ ଫାଇଦା ଉଠାଇପାରନ୍ତି। କ୍ୟାରିୟର କ୍ଷେତ୍ରରେ ଆପଣ ଭଲ ପ୍ରଗତି କରିବେ, କିନ୍ତୁ ଫଳ ଅନୁଯାୟୀ ଶ୍ରେୟ ପାଇବେ ନାହିଁ। ଆଜି ଆପଣ ନିଜର ଜୀବନସାଥୀଙ୍କ ସହିତ ମନୋରଞ୍ଜନ ଏବଂ ସପିଂ ଇତ୍ୟାଦିରେ କିଛି ସମୟ ବିତାଇ ପାରନ୍ତି, ଫଳରେ ପାରସ୍ପରିକ ସମ୍ପର୍କ ଅଧିକ ନିକଟତର ହେବ। ଆଜି ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ, ମାତ୍ର ଘରର ଗୁରୁଜନମାନଙ୍କ ସ୍ୱାସ୍ଥ୍ୟ ବିଷୟରେ କିଛି ଚିନ୍ତା କରିପାରନ୍ତି। ଆଜି ଆପଣଙ୍କ ଭାଗ୍ୟାଙ୍କ ତିନି ହେବ, ଶୁଭ ରଙ୍ଗ ଧଳା ରଙ୍ଗ ହେବ। ଆଜି ଭଗବାନ ଗଣେଶଙ୍କର ବାରଟି ନାମ ଜପ କରନ୍ତୁ, ଦିନଟି ଆପଣଙ୍କର ମଙ୍ଗଳମୟ ହେବ। ଏବେ ଜାଣିବା ମୀନ ରାଶିର ରାଶିଫଳ। ଆଜି ଆପଣ ଜଣେ ଧାର୍ମିକ ବ୍ୟକ୍ତିଙ୍କୁ ଭେଟିବା ଦ୍ୱାରା ନିଜର ଆଦର୍ଶରେ ସକାରାତ୍ମକ ପରିବର୍ତ୍ତନ ଆସିବ। ଆଜି ଆପଣଙ୍କର ଆର୍ଥିକ ସ୍ଥିତିରେ ମଧ୍ୟ ଉନ୍ନତି ହେବ, ଜୀବନ ସହିତ ଜଡ଼ିତ ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ଆପଣ ଉତ୍ସାହିତ ହେବେ। ଆପଣଙ୍କର ପୁଞ୍ଜି ବିନିଯୋଗ କ୍ଷେତ୍ରରେ କରିଥିବା ବିନିଯୋଗ ବିଷୟରେ କାହାରିକୁ କୁହନ୍ତୁ ନାହିଁ। ବ୍ୟବସାୟ କ୍ଷେତ୍ରରେ ପୂର୍ବପକ୍ଷା ଆୟ ଅଧିକ ଭଲ ହେବ, କୌଣସି ଦିଗରୁ ଏକ ବଡ଼ ଅର୍ଡ଼ର ପାଇବାର ସମ୍ଭାବନା ରହିଛି, କିନ୍ତୁ ସେହି ପାର୍ଟି ସହିତ ଭଲ ସମ୍ପର୍କ ରଖନ୍ତୁ। କ୍ୟାରିୟର କ୍ଷେତ୍ରରେ କୌଣସି ନିଷ୍ପତ୍ତି ନେବାବେଳେ ସତର୍କ ହୁଅନ୍ତୁ, ଏବଂ ଆପଣଙ୍କ ନିଜ ଲୋକମାନେ ଆପଣଙ୍କ ପାଇଁ ଗାତ ଖୋଳିପାରନ୍ତି। ପାରିବାରିକ କ୍ଷେତ୍ରରେ ଆପଣଙ୍କ ସହଯୋଗ ପରିବାରରେ ଏକ ସୁଖଦ ବାତାବରଣ ସୃଷ୍ଟି କରିବ। ଆଜି ଆପଣ କାଶ ଥଣ୍ଡା ଏବଂ ପ୍ରଦୂଷଣ ଜନିତ ସମସ୍ୟାରେ ପଡ଼ିପାରନ୍ତି, ତେଣୁ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଆଜି ଆପଣଙ୍କର ଭାଗ୍ୟାଙ୍କ ପାଞ୍ଚ ହେବ, ଶୁଭ ରଙ୍ଗ ହାଲୁକା ଲାଲ କଲର୍ ହେବ। ଆଜି ପ୍ରଭୁ ଗଣେଶଙ୍କୁ ମୋଦକ ପ୍ରସାଦ ଅର୍ପଣ କରନ୍ତୁ, ନିଶ୍ଚିନ୍ତ ଦିନଟି ଭଲରେ କଟିବ।